ଉପନିର୍ବାଚନ ପାଇଁ ହାତରେ ଆଉ କେତେ ଦିନ, ଏହା ଭିତରେ ବିଜେପି ବିଜେଡ଼ି କଂଗ୍ରେସର ଷ୍ଟାର ପ୍ରଚାରକମାନେ ଗାଁ ଗାଁ ବୁଲୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଚଣ୍ଡିଭଟା ପଞ୍ଚାୟତର ଦୃଶ୍ୟ, ଯେଉଁଠି ବିଜେପିର ଷ୍ଟାର ପ୍ରଚାରକ ନୂତନ ବିଧାୟକ ଅର୍ଥାତ ଧାମନଗର ଉପନିର୍ବାଚନରେ ବିଜୟ ଲାଭ କରିଥିବା ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଗାଁ ଗାଁ ବୁଲି କୁନା ପୁରୋହିତଙ୍କ ପାଇଁ ଅର୍ଥାତ ପ୍ରଦୀପ ପୁରୋହିତଙ୍କ ପାଇଁ ବର୍ତ୍ତମାନ ସମୟରେ ଭୋଟ ମାଗୁଛନ୍ତି। ସିଧାସଳଖ ଆଲୋଚନା କରିବା ଯେ ଲୋକଙ୍କର ବିପୁଳ ସମର୍ଥନ ଅଛି, ଗାଁ ଗାଁ ବୁଲୁଛନ୍ତି ପଦ୍ମପୁରରେ। ପଦ୍ମପୁର ବାସୀ ଏଥର ପରିବର୍ତ୍ତନ ହିଁ ଚାହୁଁଛନ୍ତି। ଏ ପରିବର୍ତ୍ତନର ପ୍ରଭାବ ଧାମନଗରରୁ ଆରମ୍ଭ ହୋଇଛି, ପଦ୍ମପୁରରେ ଏହା ପ୍ରଖରରୁ ପ୍ରଖରତର ବେଗ ଧାରଣ କଲାଣି। ଲୋକ ଏଠି ତାଙ୍କୁ ହିଁ ଭୋଟ ଦେବେ ଯେ 90 ଦଶକରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ସାଧାରଣ ସମସ୍ୟା ସହିତ ଜଡ଼ିତ ହୋଇକି ରହିଛି। ଗନ୍ଧମାର୍ଦ୍ଦନ ସୁରକ୍ଷା ସମିତି ହେଉ, କେନ୍ଦୁପତ୍ର ତୋଳାଳୀଙ୍କର ସ୍ୱାଭିମାନର କଥା ହେଉ, ପଦ୍ମପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବା କଥା ହେଉ, କିମ୍ବା ପଦ୍ମପୁରକୁ ନୂଆ ରେଳ ଲାଇନ୍ ଆଣିବା କଥା ହେଉ, ସବୁଥିରେ କୁନାପୁର ହୋଇ ତାଙ୍କର ପାରିବାର ପଣିଆକୁ ପ୍ରମାଣିତ କରିଛନ୍ତି। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆଜି ପ୍ରତ୍ୟେକ ତୃଣମୂଳ ସ୍ତରରେ ପଦ୍ମପୁରରେ କୁନା ପୁରୋହିତଙ୍କ ପ୍ରତି ଆଶୀର୍ବାଦ, ଭଲ ପାଇବା ଏବଂ ସଦିଚ୍ଛା ଅଛି, ତାହା ନିଶ୍ଚୟ ଭାବରେ ଭୋଟରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଦୀପ ପୁରୋହିତଙ୍କ ପାଇଁ ବର୍ତ୍ତମାନ ଭୋଟ ମାଗୁଛନ୍ତି, କ'ଣ ଦେଖୁଛନ୍ତି, ମାହୋଲ କ'ଣ ଅଛି ଯେ ବିଜୟକୁ ବିଜେପି ଗ୍ରହଣ କରିପାରୁଛି ନା? ନିଶ୍ଚିତ ଭାରତୀୟ ଜନତା ପାର୍ଟି ପଦ୍ମପୁରରେ ଗଡ଼ ଜିତିବ ଏବଂ କୁନା ପୁରୋହିତ ଏଠୁ ବିଧାନସଭା ଯାଇ ଏଠିକାର ସମସ୍ୟାର ସମାଧାନ ପାଇଁ ବିଧାନସଭାରେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବେ, ଏଥିରେ ସନ୍ଦେହ ନାହିଁ। ବହୁ ସଂଖ୍ୟାରେ ଏଠି କୁନା ପୁରୋହିତ ଜିତିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଗାଁ ଗାଁ ବୁଲି ଧାମନଗର ଉପନିର୍ବାଚନର ବିଧାୟକ ଯିଏ ଅଛନ୍ତି ନୂତନ କରି ସୁରଜ ସହିତ ପୁରା ବିଜେପି ଟିମ୍ ଏବେ ବର୍ତ୍ତମାନ ସମୟରେ ପ୍ରଚାର ପ୍ରସାର କରୁଛି। ହାତରେ ଆଉ ଅଳ୍ପ ଦିନ ଏବଂ ଏହା ଭିତରେ ସବୁ ରାଜନୈତିକ ଦଳ ବର୍ତ୍ତମାନ ସମୟରେ କସରତ ଚଳାଉଛନ୍ତି। ଯେନେ ତେନେ ପ୍ରକାରଣେ ବିଜେପି ବିଜେଡ଼ି କଂଗ୍ରେସ ସମସ୍ତେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଭିତରେ ନିଜର ଷ୍ଟାର ପ୍ରଚାରକମାନଙ୍କୁ ସାମ୍ନାକୁ ଆଣି ବିଜୟକୁ ଆଉ ଅଳ୍ପ ବାଟ ବୋଲି ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି। ଏହା ଭିତରେ କିଏ ବାଜି ମାରିବ, କିଏ ବିଜୟର ମୁକୁଟ ପିନ୍ଧିବ, ତାହା ସମୟ ହିଁ ନିଷ୍ପତ୍ତି କରିବ। କ୍ୟାମେରା ପର୍ସନ ସୁଲୁଙ୍କ ସହ ସନ୍ତୋଷ ଜେନା, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।